ନମସ୍କାର, ମୁଁ ଓଡ଼ିଆ ଫିଲ୍ମ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ବନେଇବା ଦହିର ଗୋଟେ ଇଜି ଆଉ କ୍ୱିକ୍ ରେସିପି। ଏହି ରେସିପିଟି ବନେଇବା ପାଇଁ ଆପଣଙ୍କର କିଛିଟା ପରିବା ଦରକାର, ଯେମିତିକି ବୋଇତାଳୁ, ବାଇଗଣ, ଭେଣ୍ଡି ଆଉ ଟମାଟୋ। ତାକୁ ଲମ୍ବା ଲମ୍ବା କରି, ମୋଟା ମୋଟା କରି କାଟି ଦିଅନ୍ତୁ। ତାପରେ 2 କପ୍ ଦହି ନେଇ ସେଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଚିନି ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଲାଷ୍ଟରେ ଟିକେ ବେସନ ପକାଇଦେବେ। ବେସନ ପକାଇଲେ ଦହିଟା ଆଉ ଫାଟିବନି। ଭଲ ଭାବରେ ମିକ୍ସ କରି ତାକୁ ସାଇଡ଼୍ରେ ରଖିଦିଅନ୍ତୁ। ତାପରେ ଗ୍ୟାସ୍ ଅନ୍ କରି କଢ଼ା ବସାଇ ଆପଣ ଟମାଟୋକୁ ଛାଡ଼ି ଆଉ ତିନୋଟି ପରିବାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଗୋଟେ ସାଇଡ଼୍ରେ ବାହାର କରିଦିଅନ୍ତୁ। ଓଭର କୁକ୍ କରିବେ ନାହିଁ, ତା ଟେଷ୍ଟରେ ଭଲ ଲାଗିବନି। ତାପରେ ସେଇ କଢ଼ାରେ ଅଳ୍ପ ଟିକେ ପାଣି ଦେଇ ସେ ପାଣି ଫୁଟିଲା ପରେ ଯେଉଁ ଦହିକୁ ୱିସ୍କ କରି ରଖିଥିବେ, ତାକୁ ସେଥିରେ ଢାଳି ଦିଅନ୍ତୁ। ତାପରେ ଆପଣ ଫୁଟାଇବା ଷ୍ଟାର୍ଟ କରନ୍ତୁ। କନସିଷ୍ଟାନ୍ସି ଆପଣଙ୍କ ଉପରେ ନିର୍ଭର କରେ କେତେ ସମୟ ରଖିବେ। ଫୁଟିବା ପରେ ଆପଣ ସେଥିରେ କଞ୍ଚା ଟମାଟୋ ପକାନ୍ତୁ। ତାପରେ ପରିବା ସବୁ ପକାଇ ଦେଇ ତାକୁ ଭଲ ଭାବରେ ଫୁଟାଇ ଦିଅନ୍ତୁ। ତାପରେ ଆସିଲା ଛୁଙ୍କ ଟାଇମ୍। ଛୁଙ୍କ ଦେବା ପାଇଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ଗୋଟା ସୋରିଷ, କଟା ରସୁଣ, ଅଦା, ପିଆଜ, କଡ଼ିପତ୍ର ଆଉ ସେ ଫୁଟିଥିବା ଦହିକୁ ପକାଇ ରେଡ଼ି ହେଇଗଲା ଆପଣଙ୍କ ରେସିପି। ରହିଲି, ଧନ୍ୟବାଦ।